ଭାବୁଛି ନିଶ୍ଚିତ ଭାବରେ କରୁଥିବେ ମୋର ଆଶା ଯେ ସେ ଆଗରୁ କାହା ସାଙ୍ଗରେ ମିଶିଛି କ'ଣ କରିଛି ତାର ଫୋନ୍ ରେକର୍ଡ଼ ଆନାଲିସିସ୍ ଏସବୁ କରିଥିବି ମୁଁ ଭାବୁଛି କିନ୍ତୁ ହଁ ଆମେ ଦେଖିନୁ ତେଣୁକରି ସେଇ ସେଇଥିପାଇଁ ଯାହା ପ୍ରଶ୍ନ ଉଠିଲା ଯେ ମଝିରେ ମଝିରେ ଜଣେଇବା ଲାଗି ଯେ ପ୍ରୋଗ୍ରେସ୍ କ'ଣ ହେଉଛି ସେଇଥିରେ ହୁଏତ ସେମାନେ ସେଇଟା ବି କରୁନାହାନ୍ତି ତେଣୁକରି ଏଇସବୁ ଯେଉଁ ଆପଣ ଯେଉଁ କହିଲେ 5T ଟ୍ରାନ୍ସପାରେନ୍ସି ଏଥିରେ ଏଇ ଯେଉଁ ଟ୍ରାନ୍ସପାରେନ୍ସିର ଅଭାବ ଯୋଗୁଁ ମୁଁ ଭାବୁଛି ଲୋକଙ୍କ ମନରେ ଆହୁରି ପ୍ରଶ୍ନ ଉଠୁଛି ବନ୍ଦ ହେବା ଅପେକ୍ଷା ଆହୁରି ବଡ଼ ପ୍ରଶ୍ନ ଉପୁଜୁଛି ହେଲା ତେଣୁକରି ସଭା ଶେଷରେ ମୁଁ ଖାଲି ଏତିକି କହିବା ଲାଗି ଚାହୁଁଛି ଏଇସବୁ ଯେଉଁ ବିଭିନ୍ନ ପ୍ରଶ୍ନ ଉଠୁଛି ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି ଆପଣ ମୁଁ ଯେଉଁ କହିଲି ଯେଉଁ ଟାଇମ୍ ଅଫ୍ ଡେଥ୍ରେ ଯେଉଁମାନେ ତାକୁ ଲୁଚାଇଛନ୍ତି ସେମାନଙ୍କର 201ରେ ଇନଭଲ୍ଭମେଣ୍ଟ ଏଇସବୁ ଯେଉଁ ଘଟଣାର ଅନୁସନ୍ଧାନ ପାଇଁ ଗୋଟେ ନିରପେକ୍ଷତାର ଆବଶ୍ୟକତା ଯଥେଷ୍ଟ ଅଛି ତେଣୁକରି ବର୍ତ୍ତମାନ ମଧ୍ୟ CBI ଦ୍ୱାରା ତଦନ୍ତ ଆମେ ଚାହୁଁଛୁ ଏବଂ ହେଲେ ହୁଏତ ଏଇସବୁ ଯେଉଁ ଯେତେ ଲୋକଙ୍କ ମନରେ ଯେତେ ପ୍ରଶ୍ନ କାରଣ CBIରେ ତ ମୁଁ ମଧ୍ୟ କାମ କରିଛି ଏଇସବୁ ଯେତେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି CBI ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କରିବ ଏବଂ ଗୋଟେ ନତିଜାରେ ପହଞ୍ଚିବ ଯେ ଏଇଟା ସତ ଏଇଟା ମିଛ ଏଇଟା ସତ ତେଣୁକରି ଲୋକ ସମସ୍ତେ ଜାଣିପାରିବେ ତେଣୁକରି କାହିଁକି ସରକାର CBIକୁ ଦେଉନି ଏତେ ବଡ଼ କେସ୍ ମୁଁ ଆମ ସମସ୍ତଙ୍କୁ ସେ ବଡ଼ ଦ୍ୱନ୍ଦ୍ୱରେ ପକାଇଛି ନାଇଁ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ କେସ୍ CBIରେ କହିଲି ଯେଉଁ ବହୁରା ଦେବୀ ନା କ'ଣ ରାଜସ୍ଥାନର ସେଇଟା ହେଉଛି ଗୋଟେ DNA ଆନାଲିସିସ୍ ପାଇଁ ପଠାଇଥିଲେ ଆଉ 25ଟା ଅନ୍ୟ କେସ୍ରେ କ'ଣ କେଉଁଥିପାଇଁ ପଠାଇଛନ୍ତି ସେଇ ତାକୁ ଦେଖିଲେ ଆପଣ ଜାଣିପାରିବେ କିନ୍ତୁ ଏଇଭଳିଆ ଯେଉଁ ବିହେଭିଅରାଲ୍ ଆନାଲିସିସ୍ ଗୋଟେ ବିଟିଂ ଆରାଉଣ୍ଡ ଦି ବୁସ୍ ଇନ୍ ଦି ଡାର୍କନେସ୍ ସେଇଭଳିଆ ବୋଧେ କୌଣସି କେସ୍ରେ ସେମାନେ ପଠାଇନଥିଲେ